ଆଜି ମୁଁ ଭାଇକି କହିଲି, ଚାଲ ଟିକେ ବାହାରେ ବିରିୟାନୀ ଖାଇକି ଆସିବା। ତାପରେ ଭାଇ କହିଲା, ବାହାରେ ବାସି ବିରିୟାନୀ ଗୁଡାକ ଦେଇ ଦଉଛନ୍ତି, ଚାଲ ଆଜି ଘରେ ବନେଇବା। ତାପରେ ମୁଁ କହିଲି, ହାଇଦ୍ରାବାଦ ବିରିୟାନୀ ଭଳି ଲାଗିବ ତ? ତାପରେ ଭାଇ କହିଲା, ଖାଇକି କହିବୁ। ପ୍ରଥମେ ଚିକେନ ଉପରେ ଲେମ୍ବୁ ଚିପୁଡ଼ି ଦେଇ ସେଥିରେ କିଛି ଅଦା ରସୁଣ ପେଷ୍ଟ, ସୋରିଷ ତେଲ, ଧନିଆ ପତ୍ର, ପୋଦିନା ପତ୍ର, ଲୁଣ ଆଉ ହଳଦୀ ଗୁଣ୍ଡ ଦେଇ ଭଲ ଭାବେ ଗୋଳେଇ ଦେଲା। ତାପରେ ବିରିୟାନୀ ମସଲାକୁ ପକେଇ ଗୁଣ୍ଡ ମସଲା ସବୁକୁ ପକେଇ ଦେଲା। ତାପରେ କିଛି ଛଣା ହେଇଥିବା ପିଆଜ ଆଉ ଦହି ଦେଇ ପୁଣି ଥରେ ଗୋଳେଇ ଦେଲା। ତାପରେ ଆମେ ପାଣି ଗରମ କରି ସେଥିରେ କିଛି ପୋଦିନା ପତ୍ର, କଞ୍ଚା ଲଙ୍କା, ଧନିଆ ପତ୍ର, ଗୋଟା ମସଲା ଛାଡ଼ି ସେଥିରେ କିଛି ଲେମ୍ବୁ ଚିପୁଡ଼ି ଦେଲୁ। ତାପରେ ପାଣି ଫୁଟିବା ପରେ ସେଥିରେ ଚାଉଳ ଛାଡ଼ିଦେଲୁ ଆଉ ଭାତ ହେବା ପରେ ତାକୁ ଛାଣି ରଖିଦେଲୁ। ତାପରେ ଗୋଟେ ଗଞ୍ଜରେ ତେଲ ଗରମ କରି ସେଥିରେ ଗୋଟା ମସଲାକୁ ପକେଇଦେଲୁ। ତାପରେ ମ୍ୟାରିନେଟ କରାଯାଇଥିବା ଚିକେନକୁ ଆଣି ସେଥିରେ ପକେଇଦେଲୁ ଆଉ ଚିକେନ ହେଇସାରିବା ପରେ ସେଥିରେ କିଛି ଭାତ ପକେଇଦେଲୁ। ତାପରେ ଛଣା ହେଇଥିବା ଉଲି, ଧନିଆ ପତ୍ର, ପୋଦିନା ପତ୍ର ଆଉ କଲରକୁ ପକେଇ ଭଲ ଭାବେ ଦମ ଦେଇଦେଲୁ। ଏବେ ଆମର ରେଡି ହେଇଗଲା ହାଇଦ୍ରାବାଦ ଦମ ବିରିୟାନୀ।